ଆପଣ ଏ ଚିତ୍ରକୁ ଦେଖିପାରୁଛନ୍ତି। ଏହା ଗୋଟିଏ ଉଡ଼ୁଥିବା ପାଣି ଟ୍ୟାପ୍ର ଦୃଶ୍ୟ। ଆକୁ ଲୋକେ ମଧ୍ୟ ମ୍ୟାଜିକ୍ ଟ୍ୟାପ୍ ମଧ୍ୟ କୁହନ୍ତି। ଆଜି ଆମେ ଏ ଟ୍ୟାପ୍ ବିଷୟରେ ଜାଣିବା। କ'ଣ ଆପଣ ଜାଣିଛନ୍ତି କି ଯେଉଁ ମଶା ଆପଣଙ୍କୁ ଏତେ ହଇରାଣ କରିଥାଏ, ସେ ମଶାର ଆୟୁଷ କେତେ ବର୍ଷ, କେତେ ବର୍ଷ ବଞ୍ଚିଥାଏ ସେ ମଶା? ନମସ୍କାର, ମୁଁ ଅଭିନନ୍ଦନ, ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଏମିତି କିଛି ଅଜଣା କଥା ଜାଣିବା ଯାହା ଆପଣ ଆଗରୁ କେବେ ଜାଣିନାହାନ୍ତି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 5, କ'ଣ ଆପଣ ଜାଣିଛନ୍ତି କି ଆମ ଶରୀରର ସବୁଠାରୁ ଶକ୍ତିଶାଳୀ ମାଂସପେଶୀ କେଉଁଠି? ଆମ ବାହୁର ମାଂସପେଶୀ ନା ଆମର ଜଙ୍ଘର ମାଂସପେଶୀ? କିନ୍ତୁ ନା, ଆମ ଶରୀରର ସବୁଠାରୁ ଶକ୍ତିଶାଳୀ ମାଂସପେଶୀ ହେଉଛି ଆମ ଜିଭ। ଜିଭ ହିଁ ହେଉଛି ଶରୀରର ସବୁଠାରୁ ଶକ୍ତିଶାଳୀ ମାଂସପେଶୀ। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣ ଜାଣିଛନ୍ତି କି ସମସ୍ତେ ବ୍ୟବହାର କରୁଥିବା, ବିଶେଷ କରି ଝିଅମାନେ ବ୍ୟବହାର କରୁଥିବା ଲିପଷ୍ଟିକ୍ରେ ପ୍ରାୟ ବହୁଳ ପରିମାଣରେ ମାଛର କାତି ବ୍ୟବହାର ହୋଇଥାଏ? ସବୁ ଲିପଷ୍ଟିକ୍ରେ ନୁହେଁ, କିନ୍ତୁ ଅଧିକାଂଶ ଲିପଷ୍ଟିକ୍ରେ ମାଛର କାତି ବ୍ୟବହାର କରାଯାଇଥାଏ। ଫ୍ୟାକ୍ଟ ନମ୍ବର 3, ଆପଣମାନେ କୁକୁଡ଼ାକୁ ଅଣ୍ଡା ଦେବାର ଦେଖିଥିବେ। କୁକୁଡ଼ା ପ୍ରାୟ ମ୍ୟାକ୍ସିମମ୍ ଗୋଟିଏ ଦିନରେ ଗୋଟେ ଅଣ୍ଡା ଦେଇଥାଏ। ସାରା ବର୍ଷରେ ଯଦି ହିସାବ କରାଯାଏ, ସେ ପାଖାପାଖି 250 ଅଣ୍ଡା ଦେଇଥାଏ। କ'ଣ ଆପଣ ଜାଣିଛନ୍ତି କି ଗୋଟେ କଇଁଛ ଏକାଥରକେ ପାଖାପାଖି 30 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ? ସେଇଭଳି ଗୋଟିଏ ବେଙ୍ଗ 3000ରୁ 6000 ଅଣ୍ଡା ଏକାଥରକେ ଦେଇଥାଏ। କ'ଣ ଆପଣ ଜାଣିଛନ୍ତି କି, ଏବଂ ଏକଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଅକ୍ଟୋପସ୍ ପାଖାପାଖି 56,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। କେତେ ଆଶ୍ଚର୍ଯ୍ୟର କଥା! ଫ୍ୟାକ୍ଟ ନମ୍ବର 2, ଆପଣମାନେ ମଶା ସହିତ ବେଶ ପରିଚିତ। କ'ଣ ଆପଣ ଜାଣିଛନ୍ତି କି ଆମ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଥିବା ଏହି ମଶା କେତେ ଦିନ ବଞ୍ଚିଥାଏ? ଆଜ୍ଞା ହଁ, ଗୋଟିଏ ପୁଅ ମଶା ବା ମେଲ୍ ମସ୍କିଟୋ ପାଖାପାଖି 6ରୁ 7 ଦିନ ବଞ୍ଚିଥାଏ। ଠିକ୍ ସେହି ସମୟରେ ଗୋଟିଏ ଫିମେଲ୍ ମସ୍କିଟୋ ପାଖାପାଖି 42ରୁ 56 ଦିନ ବଞ୍ଚିଥାଏ। ଆଉ ଆପଣମାନେ ଏକଥା ଭଲ ଭାବରେ ଜାଣିଥିବେ, ଗୋଟିଏ ମେଲ୍ ମସ୍କିଟୋ କେବେ ହେଲେ ମଣିଷକୁ କାମୁଡ଼ି ନଥାଏ। ଗୋଟିଏ ଫିମେଲ୍ ମସ୍କିଟୋ ହିଁ ମଣିଷ ଦେହରୁ ରକ୍ତ ଶୋଷି ଖାଇଥାଏ। ଫ୍ୟାକ୍ଟ ନମ୍ବର 1, ବର୍ତ୍ତମାନ ଆମେ ସେହି ମ୍ୟାଜିକ୍ ଟେପ୍ ବିଷୟରେ ଜାଣିବା ଯାହାର ଚିତ୍ର ପ୍ରଥମେ ଦେଖିଥିଲେ। ଆଜ୍ଞା ହଁ, ଏହି ମ୍ୟାଜିକ୍ ଟେପ୍ଟି ସ୍ପେନ୍ର ଏକ୍ୱାଲାଣ୍ଡରେ ଅବସ୍ଥିତ। ଏହାକୁ ଆର୍କିଟେକ୍ଚର ମାନେ ଏମିତି ଡିଜାଇନ୍ କରିଛନ୍ତି ଯାହା ଦେଖିବା ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାଏ। ବର୍ତ୍ତମାନ ଆମେ ଏହି ମ୍ୟାଜିକ୍ ଟେପ୍ ପଛର ରହସ୍ୟ କ'ଣ ଜାଣିବା। ଆଜ୍ଞା ହଁ, ଏ ଯେଉଁ ଆପଣ ଦେଖୁଛନ୍ତି ମ୍ୟାଜିକ୍ ଟେପ୍ରୁ ପାଣି ଯେଉଁ ପଡ଼ୁଛି, ଏଇ ପାଣି ଭିତରେ ଗୋଟିଏ କାଚର ପାଇପ୍ ଅଛି ଯାହା ସେଇ ଟେପ୍ଟିକୁ ଧରି ରଖିଛି, ତାକୁ ତଳକୁ ପଡ଼ିବାକୁ ଦେଉନାହିଁ ଏବଂ କାଚର ପାଇପ୍ ଭିତରେ ପାଣି ଉପରକୁ ଉଠି ଉଠି ପୁଣି ତଳକୁ ପଡ଼ିଥାଏ, ଯାହା ଆମ ମନରେ କନଫ୍ୟୁଜନ୍ ଆଣିଥାଏ କି ପ୍ରକୃତରେ ପାଣି ପଡ଼ୁଛି, କିନ୍ତୁ ତାକୁ ଟ୍ୟାପ୍ଟିକୁ ଧରି ରଖିବା ପାଇଁ କିଛି ସପୋର୍ଟ ନାହିଁ। କେତେ ଆଶ୍ଚର୍ଯ୍ୟର କଥା! ଏବଂ ଏହାକୁ ଯିଏ ପ୍ରଥମ ଥର ଦେଖିବ, ସେ ପ୍ରକୃତରେ ଚିନ୍ତାରେ ପଡ଼ିଯିବ। ଫ୍ରେଣ୍ଡସ୍, ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ଏ ଭିଡ଼ିଓରୁ ଅନେକ କଥା ଶିଖିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ହଁ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଏହିଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଅନ୍ କରନ୍ତୁ।